ଆଜିକାଲି ଏଠି ଲୋକମାନେ କଥାଟିଏ କହି କ୍ଷଣ କ୍ଷଣ ଭିତରେ ବଦଳି ଯାଉଛନ୍ତି ଆଜ୍ଞା। କିନ୍ତୁ ପ୍ରଭୁ ଶ୍ରୀରାମ ପିତାଙ୍କର ବଚନ ଖାତିରରେ ରାଜପ୍ରସାଦ ଭଳି ମହଲକୁ ଛାଡ଼ି ବନସ୍ତରେ ଦିନ କାଟୁଥିଲେ। ପତ୍ନୀ ଆଉ ଭାଇ ଖାତିରରେ ବିଶାଳ ପର୍ବତ ହୋଇ ଠିଆ ହୋଇଥିଲେ। ପତ୍ନୀକୁ ହରଣ କରିନେଲେ ଯେତେବେଳେ ରାବଣ, ସେତେବେଳେ ସେ ମନରେ ତିଳେ ତିଳେ ଭାଙ୍ଗି ପଡ଼ୁଥିଲେ। ଭାଇର ଯେତେବେଳେ ଦେହ ଖରାପ ହେଲା, ସେତେବେଳେ ସେ ସ୍ତବ୍ଧ ହେଇଯାଇଥିଲେ। ତଥାପି ଏତେ ବଡ଼ ବଡ଼ ବିରାଟ ସମସ୍ୟା ତାଙ୍କ ସାମ୍ନାରେ ଆସି ମଧ୍ୟ ସେ କେବେ ଭାଙ୍ଗି ପଡ଼ୁନଥିଲେ। ତାଙ୍କର ହସ ହସ ମୁହଁ ସବୁବେଳେ ଲୋକମାନଙ୍କୁ ଆକୃଷ୍ଟ କରୁଥିଲା। ତାଙ୍କ ଭଳି ପୁରୁଷୋତ୍ତମ ଆଉ ଆଜିକାଲି କାହିଁ, ଆଉ ସେଭଳି ପୁରୁଷ ମିଳିବେନି।